ସେହି ପ୍ରଭୁ ବଳଭଦ୍ର ଯାହାଙ୍କର ପାବନ ଜନ୍ମୋତ୍ସବ ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଯାହାକୁ ଆମେ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା ବୋଲି କହିଥାଉ, ଯେଉଁଦିନ ଝୁଲଣ ଜାତର ପରିସମାପ୍ତି ହୋଇଥାଏ, ସେହି ପବିତ୍ର ଝୁଲଣ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ। ଏବଂ ଆମର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର ଜନ୍ମୋତ୍ସବ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଏ। ମାର୍କଣ୍ଡେୟ ପୋଖରୀ କୂଳରେ କୁମ୍ଭାର ବିଶୋଇ ସେବକ ଦେଇଥିବା ଚିକିଟା ବନମାଟିରେ ସୁଦୁସୁଆର ସେବକ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଗୋଟିଏ ଛୋଟିଆ ଶିଶୁ ପ୍ରତିମାକୁ ନିର୍ମାଣ କରନ୍ତି। ପୂଜା ପଣ୍ଡା ତାହାଙ୍କୁ ଜୀବନ୍ୟାସ ଦିଅନ୍ତି, ପ୍ରାଣ ପ୍ରତିଷ୍ଠା କରାଯାଏ, ତାପରେ ତାଙ୍କର ମହାସ୍ନାନ କରାଯାଏ, ତାପରେ ତାଙ୍କୁ ପଞ୍ଚୁପଚାର ବିଧିରେ ଜାତକର୍ମ ସବୁ କରାଯାଏ, ତାପରେ ପଞ୍ଚୁପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦିଆଯାଏ, ପଇତା ଲାଗି କରାଯାଏ, ତାପରେ ଶୀତଳ ଭୋଗ କରାଯାଏ, ପଣାଭୋଗ କରାଯାଏ, ଯାହାକି ଭୋଗ ପରେ ସେ ପଣାହାଣ୍ଡିକୁ ଭାଙ୍ଗି ଦିଆଯାଏ, ତେଣୁ ତାର ନାମ ହେଉଛି ଶୀତଳ ଭୋଗ। ଏବଂ ତଦ୍ ସହିତ ଧୂପ ଦୀପ ଆଳତି ବନ୍ଦାପନ ଦିଆଯାଏ। ଏବଂ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ପାଳନ ସମୟରେ ନିଜେ ସୁଦର୍ଶନ ବିଜେ କରିଥାନ୍ତି। ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ସେହି ମଣ୍ଡପ ଉପରେ ଅବସ୍ଥାନ କରନ୍ତି ଏବଂ ପ୍ରଭୁ ବଳଭଦ୍ରଙ୍କର ଜାତକର୍ମ ଜନ୍ମୋତ୍ସବର ସମାପନ ପରେ ପୁନର୍ବାର ତାଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀ ଜଳରେ ବିସର୍ଜନ କରିଦିଆଯାଏ। କାହିଁକି କରାଯାଏ ନା, ସେ ନିଜେ ହେଉଛନ୍ତି ଜୀବ ରୂପୀ ଶିବ। ଜୀବ ଏବଂ ଶିବଙ୍କର ସମ୍ପର୍କ ହେଉଛି ଅଭିନ୍ନ। ପ୍ରଭୁ ଶ୍ରୀ ବଳଭଦ୍ର ହେଉଛନ୍ତି ସ୍ୱୟଂ ଜୀବ ସ୍ୱରୂପ, ସ୍ୱୟଂ ଶିବ ସ୍ୱରୂପ, ସ୍ୱୟଂ ଆତ୍ମ ତତ୍ତ୍ୱ ବୋଲି ଯାହାଙ୍କୁ କୁହାଯାଏ। ତେଣୁ ଯେହେତୁ ସେ ଜୀବ ସ୍ୱରୂପ, ସ୍ୱୟଂ ଧରଣୀଧର ସଂକର୍ଷଣ ଭଗବାନ, ସେଥିପାଇଁ ସେହି ଧରଣୀଧରଙ୍କର ପ୍ରତିମା ଯେତେବେଳେ ଜୀବନ୍ୟାସ ହୋଇ ତାଙ୍କୁ ପୂଜା କରାଯାଏ, ଆଳତୀ ବନ୍ଦାପନା କରାଯାଏ, ତାପରେ ତାଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀ ଜଳରେ ପୁନର୍ବାର ବିସର୍ଜନ ଦିଆଯାଏ। ଏବଂ ପ୍ରଭୁ ସୁଦର୍ଶନ ଶ୍ରୀକ୍ଷେତ୍ରର ଆଉ ଯେଉଁ ତିନୋଟି ଆଶ୍ରମ ରହିଲା, ଭୃଗୁ, କଣ୍ଡୁ ଏବଂ ଅଙ୍ଗିରା, ଏହି ଆଶ୍ରମକୁ ଯାଆନ୍ତି। ସେଠାରେ ମଧ୍ୟ ତାଙ୍କର ପୂଜା ଆଳତୀ ବନ୍ଦାପନା ହୁଏ। ତାପରେ ଶ୍ରାବଣ ପୂର୍ଣ୍ଣିମାର ଅନ୍ତିମ ପର୍ଯ୍ୟାୟରେ ବଳଭଦ୍ର ଭଗବାନଙ୍କର ଜନ୍ମୋତ୍ସବ ବିଧି ଆଦି ସାରି ଆଶ୍ରମମାନଙ୍କରେ ଭ୍ରମଣ କରି ପ୍ରଭୁ ସୁଦର୍ଶନ ପୁନର୍ବାର ଆସନ୍ତି ଶ୍ରୀମନ୍ଦିରକୁ ଏବଂ ରତ୍ନ ସିଂହାସନରେ ବିଜେ ହୁଅନ୍ତି। ତେଣୁ ଏହିପରି ଭାବରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ। ଯିଏ ସ୍ୱୟଂ ହେଉଛନ୍ତି ଧରଣୀଧର, ଅନନ୍ତ ଅଚ୍ୟୁତ ଅଚ୍ୟୁତାଗ୍ରଜ କାମପାଳ ଭଗବାନ, ସେହି ପ୍ରଭୁଙ୍କର ଶରଣ ପଶିବା, ତାଙ୍କୁ ଧ୍ୟାନ କରିବା, କାରଣ ସିଏ ହେଉଛନ୍ତି ବଡ଼ବାଡ଼ର ସାଆନ୍ତ, ବଡ଼ବାଡ଼ର ମଣିମା। ସର୍ବଦା ଯେତେ ସବୁ ପୂଜା କାର୍ଯ୍ୟ ଜାନି ଜାତ ଉତ୍ସବ ମହାପ୍ରଭୁଙ୍କର ରହିଛି, ବାର ମାସରେ ତେର ଜାତ ସମସ୍ତ ଉତ୍ସବମାନଙ୍କରେ ପ୍ରଥମ ଅଗ୍ରପୂଜ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ର। ପହଣ୍ଡି ବିଜୟ ବେଳେ ମଧ୍ୟ ତାଙ୍କୁ ଆଗେ ସର୍ବପ୍ରଥମେ ସୁଦର୍ଶନଙ୍କ ପରେ ପରେ ବିଜେ କରାଯାଏ। ତେଣୁ ପ୍ରଭୁ ଶ୍ରୀ ବଳଭଦ୍ର, ଯିଏ ସ୍ୱୟଂ ଫଣାମଣି କଣାକାର, ତାଙ୍କର ପଦାର ଭିତରେ ହୃଦୟର ଶତଶତ ବାର ପ୍ରଣିପାତ। ଓଂ ଶ୍ରୀ ଜଗନ୍ନାଥାୟ ନମଃ। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଂ ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ।